युवती चालाण मामलें पांच गिरफ जड़े महिला समेत पांच जन को गिरफ्त कर छत्तीसगढ़ पुलिस पांच अभियुक्त मध्य ओडिशा बलांगीर दंपति शंकर मंगराज और विमला मंगराज मास्टर माइंड रही पुलिस सूचना दे तबे काम जोगाई नारे शंकर और विमला युवती मान अन्य राज्य को चालाण करुते गत किछि वर्ष हेब स्वामी स्त्री ओडिशा छाड़ी छत्तीसगढ़ रायपुर रही आसुले सेठारे एक ग्यांग तैयारी करते विभिन्न प्रलोभन देखा ओडिशार युवती मान मध्यप्रदेश उत्तर प्रदेश और महाराष्ट्र भली राज्य को चालाण करुते पुलिस तदंतरु जानवाक मिली तेरे युवती मान अभोग आधार में पुलिस तदंत कर पांच अभियुक्त को गिरफ्त कर ना के 3/2023 को सियावा अमिता रास निवासी चिंताराम खुर्राम के द्वारा उन दोनों सहेलियों को और एक लड़के को भला फुसला कर काम करने के बहाने काम चलाने के बहाने रायपुर ले गए उनको लांजी तहसील तरफ ले गए एमपी में जो है और इनको बेचने की फिराक में थे मानव तस्करी कर रहे थे आरोपीगण तो इनको जो बच्चियाँ हैं और उनको भनक लगी तो वहाँ से उनके चुंगल से भाग के आए और थाने में रिपोर्ट किए 4 तारीख को जिस पर से मामले की गंभीरता को देखते हुए माननीय एसपी सर ने तुरंत कार्रवाई के निर्देश दिए जिस पर से थाना सिहावा के द्वारा अलग अलग पार्टी पुलिस पार्टी रवाना की गई और एक आरोपी जो चिंताराम कुर्राम मुख्य आरोपी है उसको इतरराज सिहावा से गिरफ्तार किया गया और 2 आरोपियों उसकी निशानदेही पे जो महिला पुरुष हैं पति पत्नी हैं जो कि ओरिजिनली बलांगीर उड़ीसा के रहने वाले हैं रायपुर में रह के काम करते हैं उनको गिरफ्तार किया गया और आगे की निशानदेही पे 2 आरोपियों को लांजी तहसील से गिरफ्तार किया गया है 5 आरोपियों को गिरफ्तार किया गया है। अधिक सूचना फोन लाइन रही कृष्ण प्रसाद पटनायक उमरकोट रिपोर्टर कृष्ण प्रसाद कौन सूचना रही युवती चालाण कर अभियोग आसूची ये केते दिन हेलाणी केते वर्ष हेलाणी एमाने एभली युवती चालाण करुथिले ओडिसारु केते युवती सेमाने चालाण करुछन्ते कोन सूचना रहुछे देखन्तु शक्ति दीर्घ वर्ष हबो जो बलांगीर जो दंपति रहिथिले शंकर मंगराज एवं विमला मंगराज ସେମାନେ ଯାଇକି ଛତିଶଗଡ଼ ରାୟପୁର ଅଞ୍ଚଳରେ ରହୁଥିଲେ ଏବଂ ରାୟପୁର ଅଞ୍ଚଳରେ ସେମାନେ ଗୋଟେ ଗ୍ୟାଙ୍ଗ ତିଆରି କରିଥିଲେ ଯେଉଁ ଗ୍ୟାଙ୍ଗର କାମ ହେଉଛି ଗ୍ରାମାଞ୍ଚଳରୁ ବିଭିନ୍ନ ଯୁବତୀମାନଙ୍କୁ ସେମାନେ ପ୍ରଲୋଭନ ଦେଖାଇ ଆଣୁଥିଲେ ଏବଂ ବିଭିନ୍ନ ସମୟରେ ସେମାନେ କାମ ଯୋଗାଇବା ନାଁରେ ସେମାନଙ୍କୁ ମଧ୍ୟପ୍ରଦେଶ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ପରି ରାଜ୍ୟକୁ ସେମାନେ ପଠାଇବା ପାଇଁ ଚେଷ୍ଟା କରୁଥିଲେ ଏଭଳି ସାଙ୍ଗର କିଛି ଦିନ ହେଲା କାମ ଚାଲିଥିଲା କିନ୍ତୁ ପ୍ରକୃତରେ ଅସଲ କଥା ଯେତେବେଳେ ଜଣାପଡ଼ିଥିଲା ଗତ 2 ଦିନ ପୂର୍ବରୁ ରାୟପୁରର ଗୋଟେ ଏକ ସ୍ଥାନରେ 2 ଜଣ ଯୁବତୀକୁ ସେମାନେ ନେଇଯାଇଥିଲେ ଏବଂ ସେହି ଯୁବତୀମାନଙ୍କୁ ଉତ୍ତର ପ୍ରଦେଶର ଗୋଟେ ହୋଟେଲରେ ଖାଦ୍ୟ ତିଆରି ପ୍ରସ୍ତୁତ କରିବା ଏବଂ ଖାଦ୍ୟ ପ୍ୟାକିଂ କରିବା ବାହାନାରେ ସେମାନଙ୍କୁ ଉତ୍ତରପ୍ରଦେଶ ନେବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ସେଇ ଯୋଉ ଦଲାଲ ମାନେ ଅଛନ୍ତି ଯୋଉମାନେ ସେମାନଙ୍କୁ ଚାଲାଣକାରୀ ଯୋଉମାନେ ଅଛି ସେମାନେ ସେମାନଙ୍କ ଭିତରେ କିଛି କଥାବାର୍ତ୍ତା ଚାଲିଥିଲା ଏବଂ ସେଇ କଥାବାର୍ତ୍ତାକୁ ଏଇ ଯୁବତୀ 2 ଜଣ ଶୁଣିପାରିଥିଲେ ଏବଂ ଜାଣିପାରିଥିଲେ ଯେ ସେମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ଏବଂ ସେମାନେ ସେଠାରୁ କୌଶଳ କ୍ରମେ ଖସି ଆସିଥିଲେ ଏବଂ ଖସି ଆସି ସେମାନେ ସିହାବା ଥାନାରେ ଅଭିଯୋଗ କରିଥିଲେ ଏବଂ ସିହାବା ଥାନା ଅଧିକାରୀ ଯିଏ ଅଛନ୍ତି ଲେଖରାମ ଠାକୁର ଜଣେ ଅଛନ୍ତି ତାଙ୍କର ଆଇଆଇସି ସେ ତାର ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଏମାନଙ୍କ ଭିତରେ ସବୁଠୁ ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇ ଯୋଉ ବଲାଙ୍ଗୀର ଅଞ୍ଚଳ ଦମ୍ପତି ସେମାନଙ୍କୁ ଏମାନେ ଜାଣିପାରିଥିଲେ ଯେ ମାଷ୍ଟର ମାଇଣ୍ଡ ବୋଲି ଏବଂ ତାଙ୍କୁ ମିଶେଇକି ଆଉ 3 ଜଣ ମାତ୍ର 5 ଜଣଙ୍କୁ ସିହାବା ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହେଲା ବର୍ତ୍ତମାନ ସିହାବା ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ଏମାନେ ଓଡ଼ିଶାର ବଲାଙ୍ଗୀର ଅଞ୍ଚଳର ଯୋଉ ମାଷ୍ଟର ମାଇଣ୍ଡ ଏମାନଙ୍କର ଲିଙ୍କ ଯେହେତୁ ଓଡ଼ିଶାରୁ ଏମାନେ ଯୁବତୀମାନଙ୍କୁ ନେଉଥିଲେ ଓଡ଼ିଶାରେ ବି ଏମାନଙ୍କର ଗ୍ୟାଙ୍ଗ ଥାଇପାରନ୍ତି ଓଡ଼ିଶାରେ ବି ଆଉ କିଏ ଏମାନଙ୍କ ପାଇଁ କାମ କରୁଥାଇପାରନ୍ତି ସେମାନଙ୍କ ବିଷୟରେ ପୋଲିସ ଅଧିକ ଖୋଳତାଡ଼ କରୁଛି କି ନିଶ୍ଚିତ ଭାବରେ ଶକ୍ତି ଦେଖନ୍ତୁ ସେହି ବିଷୟରେ ହିଁ ସିହାବା ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ସେହି ବିଷୟରେ ତଦନ୍ତକୁ ଆଗେଇ ନେଇଛି ଯେହେତୁ ଏଇ ମାଷ୍ଟର ମାଇଣ୍ଡ ହେଉଛନ୍ତି ଦମ୍ପତି ହେଉଛନ୍ତି ଓଡ଼ିଶାର ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ଚେର କେତେ ଦୂର ଲମ୍ବି ଥିବ ଏବଂ ଓଡ଼ିଶାରୁ କେତେ ଯୁବତୀକୁ ସେମାନେ ନେଇକରି ବାହାର ରାଜ୍ୟକୁ ଚାଲେଞ୍ଜ କରିଥିବେ ଏହିସବୁ ଜିନିଷକୁ ଯେମିତି ଖୋଳତାଡ଼ କରି ବାହାର କରିବେ ଏବଂ ସତ୍ୟାସତ୍ୟ କେମିତି ପ୍ରକାଶ ପାଇବ ସେହି ବିଷୟରେ ସିହାବା ପୋଲିସ ବର୍ତ୍ତମାନ ତଦନ୍ତ ଦିଗକୁ ସେହି ଆଡ଼କୁ ନେଇଛି ଏବଂ ଅଧିକ ତଦନ୍ତ ପରେ ସେସବୁ ଜଣାପଡ଼ିବ ବୋଲିକରି ସିହାବାର ଯେଉଁ ଏସ୍ଡିପି ଅଛନ୍ତି ମୟନଙ୍କ ରଣସିଂ ସେ ଆମକୁ ସୂଚନା ଦେଇଛନ୍ତି ଶକ୍ତି ଓକେ ବହୁତ ବହୁତ ଧନ୍ୟବାଦ କୃଷ୍ଣ ସମସ୍ତ ସୂଚନା ପାଇଁ କୃଷ୍ଣ ପ୍ରସାଦ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।